ଏଣିକି ଆଉ ଅଭାବ ଆଗରେ ମୁଣ୍ଡ ନୁଆଁଇବେନି ଚିନ୍ତାମଣି, ସ୍ୱପ୍ନର ରାସ୍ତାରୁ ଆଉ ପଛକୁ ହଟିବେନି କିମ୍ବା ସେ ଥକିଯିବେନି। ଯେବେ ପାଠପଢ଼ାରେ ଅଭାବ ଡୋରି ବାନ୍ଧେ ସେତେବେଳେ ମନରେ ସାହସ ଭରି ସାହାଯ୍ୟର ହାତ ବଢ଼ାନ୍ତି 5T ସଚିବ ବିକେ ପାଣ୍ଡିଆ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରିଗୁଡ଼ା ଗାଁର ଝିଅ ଚିନ୍ତାମଣି ଗୌଡ଼, ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷାରେ ମୋଟ 584 ନମ୍ବର ରଖି ସମଗ୍ର ବ୍ଲକରେ ଟପର ହୋଇଥିଲେ। ହେଲେ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଚିନ୍ତାରେ ଥିଲେ ଚିନ୍ତାମଣି। ଏତିକି ବେଳେ ଏହି ଖବର ପହଞ୍ଚିଥିଲା 5T ସଚିବଙ୍କ ପାଖରେ। ତୁରନ୍ତ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଛାତ୍ରୀଙ୍କ ପାଠପଢ଼ା ଉପରେ ହସ୍ତକ୍ଷେପ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ପରେ ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ ଚିନ୍ତାମଣିଙ୍କ କଲେଜ ପଢ଼ିବା ପାଇଁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସାହାଯ୍ୟ କରିଛନ୍ତି। ଦଶମରେ ବହୁତ ପରିଶ୍ରମ କରିଛି ମୁଁ, ରାତିରେ 12 ଯାଏଁ ପଢ଼ୁଥିଲି, ତାପରେ ଅତି ଭୋରରୁ 4-5 ଯାଏଁ ପଢ଼ୁଥିଲି, ତାପରେ ଗୋଟେ ଘଣ୍ଟା ରେଷ୍ଟ, ତାପରେ 2-3 ମାସ ପାଇଁ ଟ୍ୟୁସନ୍ କରିଛି। ବାପା ମଜୁରିଆ ସାର୍, ଏମିତି ବହୁତ କଷ୍ଟ କରି ପରିବାର ଚଲାନ୍ତି, ଭରଣ ପୋଷଣ କରନ୍ତି, ମୋ ପଢ଼ିବା ଖର୍ଚ୍ଚ ବହୁତ କଷ୍ଟ ତୁଲାନ୍ତି ସାର୍। ଆମକେ ସରକାର ବି ନିକି ଆମର ଗରିବ ଲୋକ ସରକାର ସହଯୋଗ କଲେ ଆମେ ଧନ୍ୟବାଦ ମାନୁଛୁ ନା ଆଜ୍ଞା। ପାଣି ପଢ଼ାରେ ପଢ଼ାବାକେ ଇଚ୍ଛା କରୁଛୁ ଆଜ୍ଞା, ହେଲେ ସହଯୋଗ ଦିଅ ସରକାର ମନେ ବୋଲିକରି ଆମେ କହୁଛୁ ଆଜ୍ଞା। ଚିନ୍ତାମଣି ତାଙ୍କ ପ୍ରାଥମିକ ଶିକ୍ଷା ଗମ୍ଭାରିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପଢ଼ିଥିବା ବେଳେ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରୁ ସେ ମାଟ୍ରିକରେ ବ୍ଲକ ଟପର ହୋଇଛନ୍ତି। ଦିନ ରାତି ଅକ୍ଲାନ୍ତ ପରିଶ୍ରମ କରି ଦଶମରେ 584 ନମ୍ବର ରଖିଥିଲେ। ସାହାଯ୍ୟ ପାଇବା ପରେ ଆଗକୁ ଅଧିକ ପାଠ ପଢ଼ି ଭବିଷ୍ୟତରେ ବିଜ୍ଞାନ ଶିକ୍ଷୟତ୍ରୀ ହେବାର ଲକ୍ଷ୍ୟ ରଖିଛନ୍ତି ଚିନ୍ତାମଣି। ଛାତ୍ରୀଙ୍କ ପାଠପଢ଼ା ଉପରେ ନଜର ରଖାଯାଇଛି, ଆଗକୁ ଯାହା ଦରକାର ତାହା ସାହାଯ୍ୟ କରାଯିବ ବୋଲି କହିଛନ୍ତି ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ। ସେ ଝିଅମାନେ ଶିକ୍ଷୟତ୍ରୀ ହେବା ପାଇଁ ଇଚ୍ଛା ପ୍ରକାଶ କରିଛି, ଭଗବାନ ତାର ଇଚ୍ଛା ପୂରଣ କରନ୍ତୁ। ଆଉ ଏଇ ଯେଉଁ ସାହାଯ୍ୟ ହିସାବରେ ବ୍ଲକ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫ ହିସାବରୁ ତାର ଝିଅର ଆଡ଼ମିସନ ପାଇଁ ବୋଲିକରି 10,000 ଟଙ୍କା ବ୍ଲକ ପ୍ରଶାସନ ଦେଇଛନ୍ତି। ଝିଅ କିନ୍ତୁ ବହୁତ ପରିଶ୍ରମୀ। ଇନକ୍ୱାରିରୁ ଯାହା ଜଣାପଡ଼ୁଛି, ସେ ଆମର ଭବାନୀପାଟଣାର ପ୍ରଗତି ସାଇନ୍ସ କଲେଜରେ ଆଡ଼ମିସନ ପାଇଁ ଆପ୍ଲାଏ କରିଛି। ତ ଆମେ ବ୍ଲକ ପ୍ରଶାସନ ତରଫରୁ ଆମେ ଟଚ୍ରେ ଅଛୁ, ଆଉ ଏବଂ ସେ ଲୋକାଲ ସ୍ଥାନୀୟ ଶିକ୍ଷକ ଏବଂ କିଛି ବ୍ୟକ୍ତିମାନେ ତାକୁ ସାହାଯ୍ୟ କରୁଛନ୍ତି। ତ ଆମେ ଟଚ୍ରେ ଅଛୁ, ସେ ଝିଅ କେମିତି ଭଲ ଭାବରେ ତାର ପାଠ ପଢ଼େ କରିପାରିବ। ଗ୍ରାମାଞ୍ଚଳର କୌଣସି ମେଧାବୀ ଛାତ୍ରଛାତ୍ରୀ ଶିକ୍ଷା ପାଇଁ ଅଭାବ ଆଗରେ ମୁଣ୍ଡ ନୁଆଁଇବେ ନାହିଁ, ସମସ୍ତ ବଣମଲ୍ଲିକୁ ବାହାରକୁ ଆଣି ନୂଆ ପରିଚୟ ଦେବାକୁ ସବୁବେଳେ ତତ୍ପର 5T ସଚିବ ବିକେ ପାଣ୍ଡିଆନ। ଉମରକୋଟରୁ କୃଷ୍ଣ ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।